ଭବିଷ୍ୟତର କୋଭିଡ୍ ହଟ୍ସ୍ପଟ୍କୁ ନେଇ ବଢ଼ିଲା ବୈଜ୍ଞାନିକଙ୍କ ଚିନ୍ତା। ଚିହ୍ନଟ ହେଲା ବିଶ୍ୱର କେଉଁ ସ୍ଥାନ ପାଲଟିବ ଭବିଷ୍ୟତର ସମ୍ଭାବ୍ୟ କୋଭିଡ୍ ହଟ୍ସ୍ପଟ୍। ଚିହ୍ନଟ ଦେଶ ବା ସ୍ଥାନରୁ ନୂଆ କରୋନା ଭୂତାଣୁ ଆତଙ୍କ ସୃଷ୍ଟି କରିବାର ଆଶଙ୍କା। ପୁଣି ସନ୍ଦେହ ଘେରରେ ଚୀନ୍ର ଅଧିକାଂଶ ଅଞ୍ଚଳ। ଗତ ଦୁଇ ବର୍ଷ ଧରି କରୋନା ଭୂତାଣୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରି ଚାଲିଥିବା ବେଳେ ଏହାର ମୁକାବିଲା ପାଇଁ ମଧ୍ୟ ଚାଲିଛି ଅହରହ ପ୍ରଚେଷ୍ଟା। ତେବେ ଏହାରି ଭିତରେ ପୁଣି ମଣିଷ ସମାଜ ପାଇଁ ସତର୍କ ବାଣୀ ଶୁଣାଇଛନ୍ତି ବୈଜ୍ଞାନିକ ତଥା ଗବେଷକ। ଏବେ ସାର୍ସ କୋଭ୍ ଟୁର ସୃଷ୍ଟିସ୍ଥଳ ବା ହଟ୍ସ୍ପଟ୍ ଚୀନ୍ର ଉହାନ ବୋଲି ଚିହ୍ନଟ ହୋଇସାରିଥିବା ବେଳେ ଆଗକୁ ବିଶ୍ୱର ଆଉ କେଉଁ ସବୁ ସ୍ଥାନ ଏହି ବିନାଶକାରୀ ଭୂତାଣୁର ଉତ୍ପତ୍ତି ସ୍ଥଳ ପାଲଟିପାରେ ଏ ବାବଦରେ ଗବେଷଣା କରିଛନ୍ତି ଆମେରିକା ଏବଂ ନ୍ୟୁଜିଲାଣ୍ଡର ଗବେଷକ। ରିମୋଟ୍ ସେନ୍ସିଂ ଟେକ୍ନୋଲୋଜି ବ୍ୟବହାର କରି ଗବେଷକମାନେ ପଶ୍ଚିମ ୟୁରୋପରୁ ଦକ୍ଷିଣ ପୂର୍ବ ଏସିଆର କେତେକ ଦେଶ ଏବଂ ବିଭିନ୍ନ ସ୍ଥାନ ଚିହ୍ନଟ କରିଛନ୍ତି ଯେଉଁଠି କରୋନା ଭୂତାଣୁର ବାହକ ବାଦୁଡ଼ି ଏବଂ ପାଙ୍ଗୋଲିନ୍ ବା ବଜ୍ରକାପ୍ତାମାନେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଏହି ଦୁଇଟି ପ୍ରାଣୀ ବିଭିନ୍ନ ପ୍ରକାରର କରୋନା ଭୂତାଣୁର ବାହକ ବୋଲି କୁହାଯାଏ। ବିଶେଷ କରି ହର୍ସୁ ବାଦୁଡ଼ିମାନେ ମାରାତ୍ମକ କୋଭିଡ୍ ଭୂତାଣୁର ବାହକ ହୋଇଥାନ୍ତି। ଏମାନଙ୍କଠାରୁ ଭୂତାଣୁ ମଣିଷ ଦେହକୁ ଆସିବାର ଅଧିକାଂଶ ଆଶଙ୍କା ରହିଛି। ଗବେଷକଙ୍କ ମତରେ ଚୀନ, ଜାପାନ, ଉତ୍ତର ଫିଲିପାଇନ୍ସ, ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ଆଫ୍ରିକାର କେତେକ ଅଞ୍ଚଳ ଚିହ୍ନଟ କରାଯାଇଛି ଯେଉଁଠାରୁ ଭବିଷ୍ୟତରେ କରୋନା ଭଳି ବିଶ୍ୱ ମହାମାରୀ ସୃଷ୍ଟି ହୋଇପାରେ। ତେବେ ଚୀନ୍ ହେଉଛି ଏପରି ଦେଶ ଯେଉଁଠି ସବୁଠାରୁ ଅଧିକ ହଟ୍ସ୍ପଟ୍ ଚିହ୍ନଟ କରାଯାଇଛି। ପରିବେଶ ଅସନ୍ତୁଳନ ଏବଂ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଭୂତାଣୁ ବାହକ ପଶୁପକ୍ଷୀଠାରୁ ମଣିଷ ଦେହକୁ ଖୁବ୍ ସହଜରେ ମହାମାରୀ ବ୍ୟାପିବାର ଆଶଙ୍କା ରହିଥିବାର କୁହାଯାଇଛି। ଏସବୁ ସମ୍ଭାବ୍ୟ ଅଞ୍ଚଳ ଚିହ୍ନଟ ହେବା ପରେ ଯଥେଷ୍ଟ ପୂର୍ବରୁ କିପରି ଏଥିପାଇଁ ସତର୍କତା ଅବଲମ୍ବନ କରିହେବ ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଗବେଷକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।